काशीपुर ग्राम रे रमेश नामक व्यक्ति ता स्त्री मालती सह रहुतिला। रमेश बहुत अलसुआ थिला। से किछि काम करेनी, सबुबेले सुए। मालती ता अलसुआ गुण जोगु बहुत रागे। तुमे किछि काम करूना, आमे चलिबा केमिति, खाइबा कौन? घरे जहा पैसा थिला सबु सरी गलानी, एबे आमे कौन करिबा? तुमे चिंता करनी, मु गोटे मास पाई गाँ छाड़ी सहर को पलाइबी। तुमे गाँव रे समस्त को कहीदेव मोर सहर रे स्कूल रे चाकरी हो जाइछि। गोटे मास पर फेरिले समस्त को ट्यूशन पढ़ाइबी। सेथिरु जहा रोजगार हेबो आमे खुशी रे चलिबा। ଏହା କହି ରମେଶ ପଳେଇଲା ସହରକୁ, ତା ଭଉଣୀ ଘରକୁ। ଏତେ ଦିନ ପରେ ଭାଇକୁ ଦେଖି ଭଉଣୀ ବହୁତ ଖୁସି ହୋଇଗଲା। ତା ମନ ପସନ୍ଦର ଖାଇବା ବନାଇ ଦେଲା, ତାର ବହୁତ ଆଦର କଲା। ଗାଁରେ ମାଳତୀ ସମସ୍ତଙ୍କ ଘରେ କହିଲା ସେ ସହରକୁ ସ୍କୁଲରେ ଚାକିରି କରିବା ପାଇଁ ଯାଇଛନ୍ତି। ଗୋଟେ ମାସ ପରେ ଏଠାକୁ ଆସିଲେ ସମସ୍ତଙ୍କୁ ଟ୍ୟୁସନ୍ ପଢ଼ାଇବେ। ଭଲ ହେଲା, ତାହେଲେ ଗାଁରେ ଆଉ ଭଲ ସାର୍ ନାହାନ୍ତି। ମୋ ଝିଅ ମିନୁକୁ ପାଠ ପଢ଼ାଇବା ପାଇଁ ମୁଁ ବହୁତ ଚିନ୍ତିତ ଥିଲି, ହେଲେ ଏବେ ସେ ସବୁର ଆଉ ଟେନସନ୍ ନାହିଁ। ରମେଶ ଭାଇ ଆସିଲେ ମୋ ଝିଅକୁ ଟ୍ୟୁସନ୍ ପଢ଼ାଇବେ। ଠିକ୍ ଗୋଟେ ମାସ ପରେ ରମେଶ ଆସି ଘରେ ପହଞ୍ଚିଲା ଓ ଟ୍ୟୁସନ୍ ପଢ଼ାଇବା ଆରମ୍ଭ କଲା। ସାର୍, ମୁଁ ଏହା ବୁଝିପାରୁନାହିଁ, ମୋତେ ବୁଝାଇ ଦିଅନ୍ତୁ। तू एबे अन्य पाठ पढ़ुथा, परे मु बुझाई देबी। तुमे सब पाठ पढ़ुथा, 9टा हेले घर को पलाइब। मोर टिके काम अछि, मु जाऊ। ଏହା କହି ରମେଶ ଯାଇ ଶୋଇ ପଡ଼ିଲା। ଏମିତି କିଛି ଦିନ ବିତିଗଲା। ପାଠ ପଢ଼ାଇବା ବାହାନାରେ ପିଲାମାନଙ୍କୁ ଠକୁଥିଲା। ମା, ସାର୍ ଆମକୁ କିଛି ପଢ଼ାଉ ନାହାନ୍ତି, ସବୁବେଳେ କାମ ଅଛି କହି ପଳାଉଛନ୍ତି। ସାର୍ଙ୍କ ନାଁରେ ଏମିତି କୁହନ୍ତିନି, ତାଙ୍କର କିଛି କାମ ରହୁଥିବ ସେଥିପାଇଁ ପଳାଉଛନ୍ତି। ତୁ ସେସବୁ କଥା ଚିନ୍ତା କରନି। ତୋର କାଲି ଜନ୍ମଦିନ ଅଛି, ସାର୍ଙ୍କୁ ନିମନ୍ତ୍ରଣ କରିଦେବୁ ଯା। କାଲି ଆମ ଘରକୁ ଆସିବେ। ମିନୁ ଯାଇ ସାର୍ଙ୍କୁ ନିମନ୍ତ୍ରଣ କରି ଆସିଲା। ସମସ୍ତେ ଆସି ତାଙ୍କ ଘରେ ପହଞ୍ଚିଲେ। କେକ୍ କାଟିବା ସମୟରେ କିଛି ଲୋକ ଆସି କହିଲେ, ଠକ ରମେଶ, ତୁ ଏଇଠି ଆସି ଲୁଚିଛୁ। ସହରକୁ କାମ କରିବାକୁ ଯାଇ ଆମ ଘରୁ ଟଙ୍କା ସୁନା ସବୁ ଚୋରି କରି ନେଇ ଆସିଛୁ। ଏସବୁ ଲୋକଙ୍କୁ ଦେଖି ରମେଶ ଦୌଡ଼ି ପଳାଇଲା। ଗାଁ ଲୋକ ଏବେ ସବୁ ସତ କଥା ଜାଣିପାରିଲେ। ସମସ୍ତେ ମିଶି ରମେଶକୁ